ସାର୍ କାଲି ସନ୍ଧ୍ୟା 7 କି 7 ଅଧେ ହେବ ସେତେବେଳକୁ ହଠାତ୍ ବର୍ଷା ପବନ ପଳେଇ ଆସିଲା, ଆମର ଭାରି ଭୟ ଲାଗିଲା, କୁଆପଥର ବି ପଡ଼ିଲା, ଜୋରସେ ପବନ ହେଲା, ଚକ୍ରୀ ପବନ ହେଲା, ଆଉ ଆମ ପଞ୍ଚାୟତ ଘର ଉପରେ ମୋର ଜୋରଦାର ଗୋଟେ ସାଉଣ୍ଡ ହେଲା, ଦେଖିଲି କ'ଣ ହେଇଛି ବୋଲି ମୁଁ ସାଇଡ଼କୁ ରହିଗଲି, ନହେଲେ ତ ମୁଁ ମରିଥାନ୍ତି ସାର୍। ଆଉ ଆମ ପଡ଼ିଶା ଘର ସେ ମଧ୍ୟ 2-3 ଘର 4 ଘର ତାଙ୍କର ଟିଣ ଉଡ଼େଇ ଦେଇଛି ପ୍ରାୟ, ଆମ ଗାଁରେ ପ୍ରାୟ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି, କାହାର ଟିଣ ଉଡ଼େଇଛି, କାହାର ଘର ମଧ୍ୟ ଇଏ ହେଇଛି ସାର୍, ଆଉ ଗଛପତ୍ର ସବୁ ଭାଙ୍ଗିରି ଘର ଉପରେ ପଡ଼ିଛି, ବଡ଼ କଷ୍ଟ ହେଲା, ବହୁତ ଭୟ ଲାଗିଲା କାଲିର ଯାହା ଘଟଣା ହେଲା କି ଅଚାନକ ଭାବରେ ଏମିତି ପଳେଇ ଆସିଲା। ଏଇଟା ହେଉଛି ନୂଆଗାଁ ବ୍ଲକର ମହାସିଂ ପଞ୍ଚାୟତ, ଏ ପଞ୍ଚାୟତରେ ବହୁତ ଲୋକ ବି ବାସବାସ କରୁଛନ୍ତି, ଆଉ କାଲି ରାତି ପ୍ରାୟ 7:30 ପ୍ରବଳ ଜୋରରେ ବର୍ଷା ସହିତ ପବନ, ତା ସହିତ ବରଫ ବି ପଡ଼ିଛି, ତୁଷାରପାତ ବି ହେଇଛି। ମହାସିଂ ପଞ୍ଚାୟତର ପାତ୍ର ସାହି, ଡାମି ସାହି ଆଉ ତେଲି ସାହି ଏଇଗୁଡ଼ାକ ବି ସମସ୍ତଙ୍କର ଘରଗୁଡ଼ାକ ଭାଙ୍ଗି ଯାଇଛି, ଆଉ ସବୁ ଟିଣ ଆଜବେଷ୍ଟ ବି ଉପାଡ଼ି ନେଇ ପଳାଇଛି, ଏତେ ଜୋରରେ ମାତ୍ରାଧିକ ପବନର ବେଗ ଥିଲା। ଆଉ ବିଦ୍ୟୁତ ସରବରାହ ବି ଏତେବେଳେ ହେଲାଣି କିଛି ଆସିପାରିନାହିଁ, ବିଦ୍ୟୁତ କାମ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆଉ ପ୍ରଶାସନିକ ସେବାରୁ ବି କିଛି ବି ଆସିନାହିଁ, ଦେଖିବା ପାଇଁ ବି ଗଭର୍ଣ୍ଣମେଣ୍ଟ ଲୋକମାନେ ବି କିଛି ଆସିନାହାନ୍ତି। ଦାବି ସମସ୍ତଙ୍କୁ ଆସିକି, ଗଭର୍ଣ୍ଣମେଣ୍ଟ ଲୋକ ଆସିକି ସମସ୍ତଙ୍କୁ ବୁଲିକି ଦେଖନ୍ତୁ, ଆଉ ଯାହାର ଯାହାର କ୍ଷତିପୂରଣ ହେଉଛି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ।